ସବୁବେଳେ ଗୁରୁଜନ ମାନଙ୍କ ଠାରୁ ଶୁଣିଛି, ମୋ ନିଜ ବୋଉଠାରୁ ଶୁଣିଛି, ମୋ ଶାଶୁଙ୍କ ଠାରୁ ବି ଶୁଣିଛି। ସେ ସବୁବେଳେ କୁହନ୍ତି ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅ। ଯଦି ଦୁନିଆରେ କାହାକୁ ତୁମେ ନିଜର ବୋଲି ଭାବୁଛ, କାହା ଆଗରେ ତୁମେ ଦୁଇ ଟୋପା ଲୁହ ଗଡ଼ାଇବା ପାଇଁ ଚାହୁଁଛ, ସେ ହେଉଛନ୍ତି କେବଳ ଭଗବାନ। ଭଗବାନଙ୍କ ପାଖରେ ଥରେ ନିଜକୁ ସମର୍ପଣ କରିକି ଦେଖନ୍ତୁ, ତାପରେ ଆପଣ କ'ଣ ନିଜ ଭିତରେ ପରିବର୍ତ୍ତନ ଦେଖିବେ ଆପଣ ନିଜେ ହିଁ ଜାଣିପାରିବେ। ଗୋଟେ କଥା କହୁଛି ଶୁଣନ୍ତୁ, କାହିଁକି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା? ଆପଣମାନେ ସମସ୍ତେ ପ୍ରଭୁ ହନୁମାନଙ୍କୁ ଜାଣିଥିବେ। ହନୁମାନଙ୍କ ପାଖରେ ସବୁ କାମ କରିବା ପାଇଁ ଅପାର ଶକ୍ତି ଆଉ ଅପାର କ୍ଷମତା ଅଛି, କିନ୍ତୁ ସେ କେବେ ବି ସେଇଟା କରନ୍ତିନି। କାରଣ ସେଟା କରିବା ପୂର୍ବରୁ ତାଙ୍କର ପ୍ରଭୁ ଭଗବାନଙ୍କର, ତାଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେ ଉପଦେଶ ନିଅନ୍ତି ଯେ ସେ କୁହନ୍ତି କି ପ୍ରଭୁ ମୋତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଏଇଟା କରିବି, ମୋତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ସେଇଟା କରିବି। କିନ୍ତୁ ସେ ନିଜ ମନକୁ କିଛି କରନ୍ତି ନାହିଁ। କିନ୍ତୁ ଆଜିକାଲି ଦୁନିଆରେ ମଣିଷମାନେ ଯଦି କ'ଣ ଟିକେ କରିଦେଉଛନ୍ତି ତ ବାହା ବାହା କହି ବୁଲୁଛନ୍ତି, ଦେଖ ମୁଁ ଏଇଟା କଲି, ମୁଁ ସେଇଟା କଲି। ଆପଣମାନେ ଜାଣିଛନ୍ତି ଏଇ ଦୁନିଆରେ ଯେତିକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନାହିଁ ସେତିକି ହନୁମାନଙ୍କର ମନ୍ଦିର ଅଛି। କାହିଁକି ଜାଣିଛନ୍ତି? କାରଣ ସେ ହେଲେ ଅପାର ଶକ୍ତିର ଅଧିକାରୀ। ସେ ହେଲେ ଆପଣଙ୍କର ଦୁଃଖ ମୋଚନ, ସେ ହେଲେ ସଙ୍କଟ ମୋଚନ। ଆପଣ ଥରେ ସଙ୍କଟରେ ଥାଇକି ତାଙ୍କୁ ଡାକନ୍ତୁ ନା, ସେ ଯଦି ନ ଶୁଣିବେ ତାହେଲେ ଆପଣ ଭାବିବେ ଯେ ଆପଣଙ୍କର ସେଇ ପ୍ରକାର ଭକ୍ତିଭାବ ବୋଧେ ତାଙ୍କ ପାଇଁ ନାହିଁ। କିନ୍ତୁ ଆପଣ ଥରେ ଡାକିକି ଦେଖନ୍ତୁ। ରହିଲି, ଧନ୍ୟବାଦ।